ଆରେ ସକାଳ ହେଇଗଲାଣି, ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ଟିକେ ଜଙ୍ଗଲ ଭିତର ଆଡୁ ଶିକାର କରିକି ଆସେ। ବାଘ ମାମୁଁ କେମିତି ଅଛ? ଆରେ ଏଟା କି ଗୋଟେ ଅଦ୍ଭୁତ ପୋକ, ୟାକୁ ଖାଇଲେ ତମ ପେଟ ବି ପୁରିବନି। ଆରେ ତୁ କିଏ? ତୁ ଏଠି କଣ କରୁଛୁ? ବାଘ ମାମୁଁ, ମୁଁ ଗୋଟିଏ ଜାଦୁଇ ପୋକ। ତୁମେ ମୋତେ ଯାହା ମାଗିବ ମୁଁ ତୁମକୁ ଦେବି। ଆରେ ତୁ ସତ କହୁଛୁ? ହଉ, ମୋତେ ଆଗ ତାଜା ତାଜା ହରିଣ ମାଂସ ଦେ। ନାଇଁ ବାଘ ମାମୁଁ, ମୋତେ ତୁମ ଗୁମ୍ଫାକୁ ନେଇଯାଅ, ନହେଲେ କୌଣସି ଦୁଷ୍ଟ ପଶୁପକ୍ଷୀମାନେ ମୋତେ ଖାଇଯିବେ। ମୁଁ ତୁମକୁ ଗୁମ୍ଫାରେ ତାଜା ତାଜା ହରିଣ ମାଂସ ଖାଇବାକୁ ଦେବି, କିନ୍ତୁ ମୋତେ ସବୁଦିନ ସୁନ୍ଦର ସୁନ୍ଦର ଘାସ ଆଣିକି ଦେବ। ଯେଉଁଦିନ ଘାସ ଦେବା ବନ୍ଦ କରିଦେବ, ମୁଁ ଗୋଟିଏ ଗଛରେ ପରିଣତ ହେଇଯିବି। ହଉ ଠିକ୍ ଅଛି, ମୁଁ ତତେ ସବୁଦିନ ଘାସ ଖାଇବା ପାଇଁ ଦେବି। ହଉ ଚାଲ ଗୁମ୍ଫାକୁ ଯିବା, ସେଇଠି ମୋତେ ହରିଣ ମାଂସ ତାଜା ତାଜା ଖାଇବାକୁ ଦେବୁ। ହେ ଜାଦୁଇ ପୋକ, ମୋତେ ତାଜା ତାଜା ହରିଣ ମାଂସ ଖାଇବାକୁ ଦେ। ଆରେ ବହୁତ ମିଠା ତ,